ପିଲାମାନେ ଆଜି ତମ ସହିତ ମୁଁ ଟିକେ କଥା ହେବି। ତମେମାନେ ଘରେ ରହି କ'ଣ କରୁଛ? ମୋବାଇଲରେ ତ ପାଠ ଆସୁଥିବ, ପାଠ କରୁଥିବ, କିନ୍ତୁ କରୋନା ପାଇଁ ବାହାରକୁ ଯିବା ପାଇଁ ଘରେ ମନା କରୁଥିବେ ନା କି? ଘରେ ବସି ଜେଜେବାପାଙ୍କ ସହିତ ବହୁତ ଖେଳୁଥିବ, ଆଉ ଜେଜେମାଙ୍କ ସହିତ ବି ବହୁତ କଥା ହେଉଥିବ, ସାନ ଭାଇ ଭଉଣୀ ସହିତ ମଜା କଥା ହେଉଥିବ, ଖେଳୁଥିବ, ଆଉ ମାଆଙ୍କୁ ବିଭିନ୍ନ କଥା ଖାଇବା ପାଇଁ ମଧ୍ୟ ଅଳି କରୁଥିବ ନା ନାହିଁ? ଆଜି ତମକୁ ମୁଁ ଗୋଟେ ଗପ କହିବି। ଗପ ଶୁଣିବ ତ? ଆରେ ଏମିତି ଦୁଷ୍ଟ ହୁଅନି, ବସ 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 ବସ। ମୁଁ ତୁମକୁ ଗପଟିଏ କହିବି। ଗପ ମୋ ମନରୁ କହୁନାହିଁ, ଗପ ଏହି ବହିରୁ ପଢ଼ିକି କହୁଛି। କେଉଁ ବହି କହିଲ? ଅଭୟାରଣ୍ୟ ବହି। ଏଇ ବହିଟି ମୁଁ ତୁମ ପାଇଁ ଲେଖିଛି। ସେଇ ବହିରୁ ଗୋଟିଏ ଗପଟିଏ ପଢ଼ି ଆଜି ଶୁଣାଇବି। ମନ ଦେଇ ଶୁଣିବ। ହଁ, ବସ। ଭଲ ଲାଗିଲେ ମୋତେ କହିବ, ପୁଣି ଆରଥରକୁ ଆଉ ଗୋଟିଏ ବଢ଼ିଆ ଗପ କହିବି। ଗପଟିର ନାଁ କ'ଣ? ବିଚରା ଝିଣ୍ଟିକା। ଧାନ ଜମି ପରେ ପଡ଼େ ପୋଟଳ କିଆରୀ। ସେଇ କିଆରୀର ହିଡ଼କୁ ଲାଗି ହୋଇଛି ଭେଣ୍ଡି ଗଛ। ଭେଣ୍ଡି ଗଛରେ ହଳଦିଆ ରଙ୍ଗର ଫୁଲ ଫୁଟି କିଆରୀଟି ସୁନ୍ଦର ଦେଖାଯାଉଥାଏ। ପୋଟଳର ଧଳା ରଙ୍ଗର ଫୁଲ ବି ଆଖିକୁ ଭାରି ସୁନ୍ଦର ଦିଶେ। ପୋଟଳ ଗଛ ଲଟେଇ ଲଟେଇ ରଞ୍ଜା ଦେଇ ଉପରେ ମାଡ଼ିଛି। ସେଥିରେ ପୋଟଳ କଷି ମଧ୍ୟ ହେଲାଣି। ଭେଣ୍ଡି ଗଛରେ ମଧ୍ୟ ଭେଣ୍ଡି କଷି ହୋଇଗଲାଣି। ବଳିଆ ବିଲ ମୁଣ୍ଡରେ ବସି ଭାତ ଖାଉଛି। କିଏ ଖାଉଛି? ବଳିଆ। ବଳିଆ ବିଲ ମୁଣ୍ଡରେ ବସି ଭାତ ଖାଉଛି। ଭାବୁଛି ଏ ବର୍ଷ ଭଲ ଫସଲ ହୋଇଛି। ଅଧିକ ଲାଭ ହେଲେ ଘରର ଛାତ ପକେଇବ, ତା ମାଆର ଆଖି ଅପରେସନ କରିବ। ବଳିଆ ଖାଇସାରି ବାସନକୁ ଗାମୁଛାରେ ବାନ୍ଧି ଥୋଇଲା। ଆଉ ଟିକେ ପୋଟଳ କିଆରୀରୁ ଘାସ ବାଛିବାରେ ଲାଗିଲା। ପ୍ରବଳ ଖରା ହେଉଥିଲା। ସଙ୍ଗେ ସଙ୍ଗେ ମୁଣ୍ଡରେ ପଗଡ଼ି ଭିଡ଼ିଲା। ଏହି ସମୟରେ କେଉଁଆଡ଼ୁ ଗୋଟେ ଝିଣ୍ଟିକାଟେ ଡେଇଁ ଡେଇଁ ଆସିଲା। ହେ ବଳିଆ ଭାଇ, ତୁ ଏ ଘାସ ଗୁଡ଼ାକୁ କାହିଁକି ଓପାଡ଼ି ପକାଉଛୁ? ସେଗୁଡ଼ିକ ଅଛି ବୋଲି ମୋ ଗୋଡ଼କୁ ଭାରି ନରମ ଲାଗୁଛି। ମୁଁ ଆନନ୍ଦରେ ଡେଇଁ ଡେଇଁ ବୁଲୁଛି। ତୁ ତ ଜାଣୁ ମୋର ସରୁ ସରୁ କଅଁଳ ଗୋଡ଼, ଟିକିଏ ଆଘାତ ପାଇଲେ ଭାଙ୍ଗିଯିବ। ଏକଥା ଶୁଣି ବଳିଆ କହିଲା, ଆଲୋ କଅଁଳ କହି, ତୁ ଡେଇଁବା ପାଇଁ କ'ଣ ମୁଁ କିଆରି କରିଛି? ଜମିରେ ଦୋବ ଘାସ ରହିଲେ ସବୁ ସାରତକ ମାଟିରୁ ଟାଣି ନେବ। ପୋଟଳ ଗଛ ଟାଣୁଆ ହେବ କେମିତି? ଫଳ ଫଳିବ କିପରି? ତୁ ଏ ଗଛ ପତରରେ ଡେଉଁନୁ। କିନ୍ତୁ ଦେଖିକି, ବେଶୀ ଡିଆଁ ଡିଇଁ କଲେ କଅଁଳିଆ ପତ୍ର ଓ କଢ଼ ନଷ୍ଟ ହୋଇଯିବ। ସବୁଦିନ ବଳିଆ ଜମିରେ କାମ କରୁଥାଏ। ଝିଣ୍ଟିକା ସହିତ କଥା ମଧ୍ୟ ହେଉଥାଏ। ଦିନେ ଗୋଟିଏ ବଣି ଚଢ଼େଇ ଉଡ଼ି ଉଡ଼ି ଯାଉଥିଲା ବେଳେ ଝିଣ୍ଟିକାକୁ ଦେଖିଲା। ଝିଣ୍ଟିକାର କଅଁଳ ସବୁଜ ଶରୀରଟା ଉପରେ ତାର ଭାରି ଲୋଭ ହେଲା। ସେ ତାକୁ କେମିତି ଖାଇବ ସେ କଥା ଚିନ୍ତା କଲା। ଦିନେ ବଳିଆ ନଥିଲା ବେଳେ ବଣି ଆସି ଝିଣ୍ଟିକା ସହିତ କଥା ହେଲା। ତା ସହିତ ମିତ ବସିଲା। ବଳିଆ ବିଲରେ କାମ କଲାବେଳେ ବଣି ଓ ଝିଣ୍ଟିକା ଗପସପରେ ମାତିଥାନ୍ତି। ଦିନେ ଝିଣ୍ଟିକାକୁ ବଳିଆ ବୁଝାଇଲା, ତୁ ସେ ବଣି ସଙ୍ଗେ ଜମା ମିଳାମିଶା କରନା। ସେ ସୁବିଧା ପାଇଲେ ତତେ ମାରିଦେବ। ତୁମେ ସେମାନଙ୍କ ଖାଦ୍ୟ, ଆଉ ସେମାନେ ତୁମର ଖାଦକ। ଏକଥା ଶୁଣି ଝିଣ୍ଟିକା ଦୁଇ ହାତ ଉଚ୍ଚାରେ ଫକ୍ କିନି ଡେଇଁ ପଳେଇଲା। ଡେଇଁ ଡେଇଁ ଗଲା। କହିଲା, ବୁଝିଲ ବଳିଆ ଭାଇ, ସବୁ ବଣିମାନଙ୍କ ଭିତରୁ ମୋ ମିତ ଅଲଗା। ଝିଣ୍ଟିକା କଥା ଶୁଣି ବଳିଆ ମୁଣ୍ଡରେ ହାତ ଦେଇ କହିଲା, ଶୁଣୁ, ମୋ କଥା ମାନ। ତା ସଙ୍ଗେ କଥା ହ, ମୋର ମନା ନାହିଁ, କିନ୍ତୁ ଦୂରରେ ଥାଇ କଥା ହେବ। ବଳିଆ ଭାଇର କଥା ନ ସରୁଣୁ ଝିଣ୍ଟିକା ଡେଇଁ ଡେଇଁ ପୋଟଳ ଗଛର ଭାଡ଼ିରେ କେଉଁଆଡ଼େ ଉଭାଇ ଗଲା, ଲୁଚିଗଲା।
ପୋଟଳ ଆଉ ଭେଣ୍ଡି ଗଛ ଟିକେ ବଡ଼ ବଡ଼ ହେଇଗଲାଣି। ପୋଟଳ ଫଳୁଛି, ଭେଣ୍ଡି ଫଳୁଛି। ବଳିଆ ଆଜି ସେତକ ତୋଳି ହାଟକୁ ନେବ। ସେଥିପାଇଁ ଦୁଇଟା ବଡ଼ ଟୋକେଇ ନେଇ ବିଲକୁ ଗଲା। କ'ଣ କରିବା ପାଇଁ ଗଲା? ପୋଟଳ ତୋଳିବ ଆଉ ଭେଣ୍ଡି ତୋଳିବ। ସେଥିପାଇଁ ସେ ଘରୁ ଦୁଇଟି ବଡ଼ ଟୋକେଇ ନେଇ ତ ଯାଇଥିଲା। କ'ଣ ପାଇଁ ଯାଇଥିଲା? ତୋଳିବା ପାଇଁ। ସେଠି ଯାଇ ଦେଖେ, କ'ଣ ଦେଖିଲା? ସେଠି ଯାଇ ଦେଖେ ତ ପୋଟଳ ଗଛର ଭାଡ଼ି ତଳେ ଝିଣ୍ଟିକାର ଗୋଟିଏ ସରୁ ଗୋଡ଼ଟିଏ ପଡ଼ିଛି। ଆଉ ଟିକେ ଆଗକୁ ଚାହିଁଲା ବେଳକୁ ବଣି ଚଢ଼େଇ ଲାଞ୍ଜ ହଲେଇ ହଲେଇ ଧାନ କିଆରି ଆଡ଼କୁ ଚାଲି ଯାଉଛି। ବଳିଆ ମନରେ ବହୁତ ଆଘାତ ଲାଗିଲା। ବିଚରା ଝିଣ୍ଟିକା। ବଳିଆ ଭାବିଲା, ମୁଁ କେତେ ବୁଝାଇଲି, ମୋ କଥା କ'ଣ ଟିକେ ବୁଝିଲା? ମୃଗ ସଙ୍ଗେ ତୃଣର ସମ୍ପର୍କ କେବେ କ'ଣ ମଧୁର ହୋଇପାରେ? ମୃଗ ସେମାନେ କ'ଣ? ତୃଣ ମାନେ ଘାସ, ସେମାନେ ତ ନିଶ୍ଚୟ ଘାସକୁ ଖାଇବେ। ଘାସ ସହିତ ମୃଗମାନଙ୍କର କେବେ ସମ୍ପର୍କ ମଧୁର ହେଲାଣି? ତେଣୁ ଯଦି ଝିଣ୍ଟିକା ବଳିଆର କଥା ଶୁଣିଥାନ୍ତା, ଆଜି ସେ ବଣି ଦାଉରୁ ରକ୍ଷା ପାଇପାରିଥାନ୍ତା। ନୁହେଁ କି ପିଲା? ତୁମେ ସବୁବେଳେ ବଡ଼ମାନଙ୍କର କଥା ମାନିବ, ତାଙ୍କ ଉପଦେଶ ମାନିବ। ଜେଜେବାପା, ଜେଜେମା, ବାବା, ମମି, ବଡ଼ ଭାଇ, ବଡ଼ ଭଉଣୀ ଆଉ ତୁମ ଘରେ ଯେତେ ସବୁ ତୁମକୁ ଭଲ ଭଲ କଥା କୁହନ୍ତି, ମନ ଦେଇ ଶୁଣିବ, ତାକୁ କାମରେ ପରିଣତ କରିବ। ତେବେ ଯାଇ ତୁମେ ସୁନା ପିଲାଟିଏ ହବ। ଏଥର ରହିଲି। ଗପଟି କେମିତି ଲାଗୁଛି? ଯଦି ଭଲ ଲାଗୁଛି ମୋତେ ଜଣାଇବ। ତାହେଲେ ନିଶ୍ଚୟ ଆଉ ଥରେ ପୁଣି ଗୋଟିଏ ଗପ ପଢ଼ି ଶୁଣାଇବି। ରହିଲି। ଆଜି ପାଇଁ ଏତିକି।